ଘରର ଦାୟିତ୍ୱ ହେଉ କି ଦୋକାନର କାମ କି ଅଲଗା କିଛି କାମ, ଜଣେ ସ୍ତ୍ରୀ ସବୁକିଛି ହସି ହସି ସମ୍ଭାଳି ନେଇଥାଏ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସେଇ ଗାଁର ବୋହୂ ମମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ନୂଆ ମିନି ବ୍ଲଗ୍ରେ। ତ ଆଜି ଆମର ଆଡ଼େ ବହୁତ ସୁନ୍ଦର ସକାଳୁ ସକାଳୁ ପାଗଟି କରିଥିଲା, ମାନେ ପୁରା ମେଘୁଆ ପାଗ, ଯେନ୍ଟାକି ଆମର ରଜ ଦିନ ନାଇଁ କରି ଏନ୍ତା ମେଘୁଆ ପାଗ। ତ ମୁଇଁ ସକାଳୁ ଆଜି ଟିକେ ଲେଟ୍ରେ ଉଠିଲି, କାହିଁକିନା ଆମର ଗାଁରେ ତ ବହୁତ ବଡ଼ ଇନସିଡେଣ୍ଟ ହେଇଯାଇଛି। ସେଥିଲାଗି ଆମେ ସମସ୍ତେ ଏଥର ଗାଁ ବାଲା ସମସ୍ତେ ଯାକ ଡରି ଯାଇଛୁ। ଲେଟ୍ରେ ହିଁ ସମସ୍ତେ ଉଠୁ। କଷ୍ଟ ଆସୁ କି ଯେତେ ବାଧାବିଘ୍ନ ଆସିଲେ ବି ଗୋଟେ ନାରୀ ତାର କର୍ତ୍ତବ୍ୟ ସେ ସବୁଦିନ କରିଥାଏ। ଗୋଟେ ନାରୀ ପରିବାରର ଯତ୍ନ ନେଇଥାଏ, ଘରର କାମ, ରନ୍ଧାବଢ଼ା ସହିତ ଅନ୍ୟାନ୍ୟ କିଛି ବି ସମ୍ଭାଳିଥାଏ। ଗୋଟେ ସ୍ତ୍ରୀ, ଗୋଟେ ଶାଶୁ, ଗୋଟେ ମା, ଏଇମାନଙ୍କର ବିଷୟରେ ଯେତେ କହିଲେ ବି ନାଇଁ ସରେ। ସେ ନାରୀ କେବଳ ଗୃହିଣୀ ନୁହେଁ, ସେ ଜଣେ ଦକ୍ଷ ପରିଚାଳକ, ସହଯୋଗୀ, ପରିବାରର ମେରୁଦଣ୍ଡ ହେଇଥାଏ। ଆଜିର ଏଇ ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।